জয় জগন্নাথ। নমস্কার দর্শক বন্ধু, আজির রাশিফল কার্যক্রমকু আপন মানুষ হৃদয়রু স্বাগত। আম্ভর এই রাশিফল চন্দ্রঙ্কর গোচর গণনাকু নেই আধারিত। চন্দ্রঙ্কর গোচর গণনা আম জীবন উপরে বহুত প্রভাব পকাই থাকে। আজি নিশা মঙ্গলবার ওষা আরম্ভ। আজি আশ্বিন মাস আট দিন সেপ্টেম্বর 24 তারিখ মঙ্গলবার। আজির তিথি নক্ষত্র হেলা আশ্বিন কৃষ্ণপক্ষ সপ্তমী তিথি সন্ধ্যা 6:30 পর্যন্ত রহুছি। মৃগশিরা নক্ষত্র রাতে 3:20 পর্যন্ত রহুছি। বৃষচন্দ্র সন্ধ্যা 3:34 পর্যন্ত রহুছি। আজির ঘাত চন্দ্র বিছারাশির। আজির নিষিদ্ধ খাদ্য তাল সন্ধ্যা 5:42 পরে নারিকেল বা নড়িয়া ভোজন নিষেধ। আজির শুভ বেলা হেউছি প্রাতরু দিবা 6:26 মধ্যে, পুনি দিবা 7:14 পরে 11:14 মধ্যে। এথিলা আজি দিন বিষয়রে। আসন্তু জানিবা সমস্ত 12টি রাশির রাশিফল বিষয়রে। প্রথমে জানিবা মেষরাশি বিষয়রে। সাহস এবং পরাক্রম দ্বারা করা যাইথিবা কার্যগুলিকরে লাভ প্রাপ্তি হইপারে তথা আর্থিক লাভ পাই করা যাইথিবা চেষ্টা মধ্যে সফল হইপারে। পরিশ্রমরে হি আপনকু এই সময় ভল লাভ অর্জিত হইপারে। দৌড়া দৌড়ি ব্যস্ততা তথা চিন্তাপূর্ণ স্থিতি উৎপন্ন হইপারে। পরন্তু এই ভাগা দৌড়ি এবং চিন্তাপূর্ণ স্থিতিরে হি আপনকু ভল লাভ প্রাপ্তি হবার সম্ভাবনা বনুছি। সেথিপাই আপন পরিশ্রমকু পছরে পকাইবাকু প্রয়াস করন্তু নাহি। নিজের জীবনসাথী সহিত উত্তম বুঝামণারে খুশি শান্তি এবং সমৃদ্ধি আসিব। প্রেম অনুভব করিবা পাই আপন কোনসি নুয়া ব্যক্তিঙ্ক সহিত মিশি পারন্তি। ব্যবসায়রে তথা কার্যক্ষেত্রে আপনক কুশলী কার্যগুলিক প্রশংসিত হেব। সিনিয়র্স আপনক কার্যরে প্রশংসা করিবে এবং এই বর্ষ আপনক প্রমোশন যোগ রয়েছে। মন চাহা জায়গাকু আপনক প্রমোশন হইপারে। স্বাস্থ্য ক্ষেত্রে যদি চিকিৎসক কোনসি জিনিসকু খাইবাকু বারণ করেছন্তি তেবে তাহা পালন করন্তু এবং এপরি দ্রব্যর সেবন করন্তু নাহি যাহা আপনক স্বাস্থ্যকু এবং আপনকু ক্ষতি পৌঁছাইব। এথিলা মেষরাশি বিষয়রে। আসন্তু জানিবা বৃষরাশি বিষয়রে। কিছি যোজনা ক্রিয়ান্বিত হেব এবং তার আর্থিক ফাইদা পৌঁছিব। আজির দিনটি বড়িয়া প্রদর্শন এবং ভালো কাম পাই অটে। ঘরে বড়িয়া খাদ্য এবং গভীর নিদর সম্পূর্ণ মজা আপন নেবে। আজি কিছু এমিতি দিন যেতবে সেই ভাবরে হেব যাহা আপন চাহুছন্তি। এই সময় আপনকু ধৈর্যরে কাম করিবাকু হেব। খাস করি কি ছাত্রমানকু পাঠপড়ারে কোনসি প্রকারর বাধার সামনা করিবাকু পড়িপারে। এই সময়রে জীবনসাথী আপনকর ভাবনাকু বুঝিবে এবং আপনকু সম্মান দেবে। আপনক উপরে ভরসা বনাই রাখিবে এবং তাঁকর ভরসাকু ভাঙ্গিবাকু দেবে নাহিঁ। এপরি অনেক মুকা আসিব যেউথিরে আপন দুইজনকর প্রেম মধ্যে সুদৃঢ় হেব। ব্যবসায়রে আর্থিক স্থিতিকু মজবুত বনাইবা পাই এই সময়রে আপনকু ভরপুর মৌকা মিলিব। বর্তমান আপনক পাখরে কোনসি বড় ধন লাভ যোগ অছি। পৈতৃক সম্পত্তিরে বৃদ্ধির প্রবল সম্ভাবনা আছে। স্বাস্থ্য ক্ষেত্রে এই সময় আপন দুর্বলতা অনুভব করিপারন্তি। কাম করিবার সময়রে মধ্য আপনকু আলস্য অনুভব হেব। আপনক শরীরে ঊর্জার কমি হইপারে। তা ব্যতীত মনরে কোনসি প্রকার বেচনি সম্ভাবনা রহুছি। এথিলা বৃষরাশি বিষয়রে। আসন্তু জানিবা মিথুন রাশি বিষয়রে। এই সময় আপন নিজের ক্যারিয়ারে এক নূয়া পদক্ষেপ নেবে। আর্থিক ক্ষেত্রে মধ্য সময় আপনকু অনেক সাথ দেব। ধনলাভ হেবার প্রবল যোগ রহুছি। ধনলাভ হেবারু আর্থিক স্থিতি মজবুত হেব। অনাবশ্যক পরিবাররে কোনসি ভাবরে বিবাদ উৎপন্ন হই হেবার সম্ভাবনা আছে। এমিতি হইপারে কি আপনক কাকা মামা বড় বাপা আদিঙ্ক কারণরু ঘরে কোনসি নানা প্রকার কলহ উৎপন্ন হইপারে। সাথিরে ছোট যুক্তি মধ্যে হইপারে। নিজের জীবনসাথীঙ্ক উপরে সন্দেহ করন্তু নাহি এবং না প্রেমরে কোনসি শর্ত রাখিবে। যেউমানে
ପ୍ରେମର ତଲାସରେ ଅଛନ୍ତି ତାଙ୍କୁ ତାଙ୍କର ପ୍ରେମ ମିଳିବ। ବ୍ୟବସାୟରେ ଆପଣଙ୍କୁ ଲାଭ ହେବ। ବିଦେଶୀ ସ୍ରୋତରୁ ଆମଦାନୀ ପ୍ରାପ୍ତି ହେବାର ସଙ୍କେତ ଦେଖାଯାଉଛି। ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଟଙ୍କାକୁ ଭାବିଚିନ୍ତି ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁକୂଳ ନ ରହିପାରେ। ସମୟ ଉପରେ ଛାଡ଼ନ୍ତୁ, ସବୁ ଠିକ୍ ହୋଇଯିବ। ଏ ଥିଲା ମିଥୁନ ରାଶି ବିଷୟରେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ପାରିବାରିକ ଜୀବନ ସୁଖମୟ ରହିବ। ହଜିଯାଇଥିବା କୌଣସି ବସ୍ତୁ ଆଜି ମିଳିବାର ସମ୍ଭାବନା ଅଧିକ ଅଟେ। ନିଜର ବିଚାର ଏବଂ ଇଚ୍ଛାକୁ ଅଙ୍କୁଶରେ ରଖିବେ। ବିଦେଶୀ ବ୍ୟାପାରରେ ଜଡ଼ିତ ହୋଇଥିବା ଲୋକମାନଙ୍କୁ ସଫଳତା ଏବଂ ଲାଭ ମିଳିବ। ଆଜି ସମଗ୍ର ଦିନଟି ଆନନ୍ଦପୂର୍ଣ୍ଣ ରହିବ। ନିଜର କାର୍ଯ୍ୟ ବ୍ୟବସ୍ଥିତ ରୂପରେ କରି ଆପଣ ଆଗକୁ ବଢ଼ିପାରିବେ ଏବଂ ଯୋଜନା ଅନୁସାରେ କାର୍ଯ୍ୟ କରିପାରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସଫଳତାପୂର୍ବକ ପୂର୍ଣ୍ଣ କରିପାରିବେ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କର ସହଯୋଗ ଭଲ ମିଳିବ। ଜୀବନସାଥୀ ଏବଂ ସନ୍ତାନମାନଙ୍କର ବିଷୟରେ ଚିନ୍ତା ହୋଇପାରେ। ସ୍ୱାସ୍ଥ୍ୟ କିଛି ନରମ ଗରମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ସମ୍ଭବ ହେଲେ ବାଦ ବିବାଦ ଟାଳନ୍ତୁ। ମନମାଳିନ୍ୟରେ ପ୍ରସଙ୍ଗ ଉପସ୍ଥିତ ନ ହେଉ, ଏହାର ଧ୍ୟାନ ରଖିବେ। ଏ ଥିଲା କର୍କଟ ରାଶି ବିଷୟରେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣ ସମ୍ଭାଳି କରି ଚାଲିବେ। ଛାତିରେ ପୀଡ଼ା ଅଥବା ଅନ୍ୟ ଯନ୍ତ୍ରଣାରୁ ମଧ୍ୟ କଷ୍ଟର ଅନୁଭୂତି ହୋଇପାରେ। ଘରେ ସଦସ୍ୟମାନଙ୍କ ସହିତ ଉଗ୍ର ଚର୍ଚ୍ଚା କିମ୍ବା ବାଦ ବିବାଦ ନ ହେଉ, ଏହାର ଧ୍ୟାନ ରଖିବେ। ଧନ ଅଧିକ ଖର୍ଚ୍ଚ ହୋଇପାରେ। ମାନ ସମ୍ମାନ ପ୍ରତି ଧ୍ୟାନ ରଖିବେ। ଭାଇ ଭଉଣୀମାନଙ୍କ ସହିତ ସମ୍ବନ୍ଧ ଭଲ ରହିବ। ମିତ୍ରମାନଙ୍କ ଏବଂ ସ୍ନେହୀଜନମାନଙ୍କ ସହିତ କୌଣସି ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଯିବାର ଆନନ୍ଦ ଉଠାଇବେ। ଆର୍ଥିକ ରୂପରେ ମଧ୍ୟ ଆପଣଙ୍କୁ ଲାଭ ହେବ। ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ସଙ୍କେତ ଅଛି। ଆପଣଙ୍କ ପାଇଁ ଆଜିର ଦିନଟି ମଧ୍ୟାହ୍ନ ପରେ ଶୁଭ ରହିବ। ବାଣୀର ମଧୁରତାରେ ଦ୍ୱିତୀୟ ଲୋକଙ୍କର ମନରେ ନିଜର ସକାରାତ୍ମକ ଛାପ ଛାଡ଼ିପାରିବେ। ପାରିବାରିକ ବାତାବରଣ ମଧ୍ୟ ଭଲ ରହିବ। ଆର୍ଥିକ କାର୍ଯ୍ୟ ମଧ୍ୟ ଆଜି ସୁଖପୂର୍ବକ ସମ୍ପନ୍ନ ହେବ। ନକାରାତ୍ମକ ବିଚାରରୁ ଆପଣ ସର୍ବଦା ଦୂରେଇ ରୁହନ୍ତୁ। ଏ ଥିଲା ସିଂହ ରାଶି ବିଷୟରେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆତ୍ମବିଶ୍ୱାସ ଛଅ ନା ହେଲା ପରି ଦେଖିବେ। ଆର୍ଥିକ ଯୋଜନା ମଧ୍ୟ ସରଳତାପୂର୍ବକ କରିପାରିବେ। ଶାରୀରିକ ତଥା ମାନସିକ ରୂପରେ ପ୍ରସନ୍ନତା ଅନୁଭବ ହେବ। ବସ୍ତ୍ରାଭୂଷଣ ଏବଂ ଆମୋଦ ପ୍ରମୋଦ ପଛରେ ଖର୍ଚ୍ଚ ହୋଇପାରେ। ବୈଚାରିକ ରୂପରେ ଦୃଢ଼ତା ରହିବ। ଦିନସାରା ମଉଜ ସୌକ ଏବଂ ମନୋରଞ୍ଜନ ପଛରେ ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। କୁଟୁମ୍ବଜନମାନଙ୍କ ଏବଂ ପରିଜନମାନଙ୍କ ସହିତ ଭୁଲ ବୁଝାମଣା କିମ୍ବା ମନମାଳିନ ନ ହେଉ, ଏହାର ଧ୍ୟାନ ରଖିବେ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକରେ ସାବଧାନ ରହିବେ। ଆର୍ଥିକ ଲାଭ ହେବ ଏବଂ ସାମାଜିକ ପ୍ରତିଷ୍ଠା ମିଳିବା ସହିତ ଆପଣଙ୍କ ପାରିବାରିକ ଜୀବନରେ ସୁଖ ସନ୍ତୋଷର ଭାବନା ଅନୁଭବ କରିବେ। ଆୟରେ ବୃଦ୍ଧି ହେବ ଏବଂ ବେପାରରେ ଲାଭ ମଧ୍ୟ ହେବ। ମିତ୍ରମାନଙ୍କ ସହିତ ପର୍ଯ୍ୟଟନର ଆୟୋଜନ ହେବ। ଜୀବନସାଥୀ ଏବଂ ସନ୍ତାନମାନଙ୍କ ଠାରୁ ଲାଭ ମିଳିବ। ଏ ଥିଲା କନ୍ୟା ରାଶି ବିଷୟରେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ମିତ୍ରମାନଙ୍କ ଏବଂ ସ୍ନେହୀଜନମାନଙ୍କ ସହିତ ହୋଇଥିବା ଭେଟରେ ଆପଣଙ୍କ ମନ ପ୍ରସନ୍ନ ହେବ। ବ୍ୟବସାୟିକ କ୍ଷେତ୍ରରେ ଧନ ତଥା ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଉଚ୍ଚ ଅଧିକାରୀମାନଙ୍କର ପ୍ରସନ୍ନତା ଆପଣଙ୍କ ଉପରେ ରହିବ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ମିଳିବାର ପୁରା ସମ୍ଭାବନା ଅଛି। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ବାଦବିବାଦ କରନ୍ତୁ ନାହିଁ। ବ୍ୟବସାୟରେ ଉଚ୍ଚ ଅଧିକାରୀମାନଙ୍କ ସହିତ କାର୍ଯ୍ୟ କରିବା ସମୟରେ ସମ୍ଭାଳି କରି ରୁହନ୍ତୁ। ଆମୋଦ ପ୍ରମୋଦ ପଛରେ ଆଜି ଧନ ଖର୍ଚ୍ଚ ହୋଇପାରେ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ହୋଇପାରେ। କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ସରକାର ବିରୋଧୀ ପ୍ରବୃତ୍ତିଗୁଡ଼ିକରୁ ଦୂରେଇ ରୁହନ୍ତୁ। ଚିକିତ୍ସା ପଛରେ ଧନ ଖର୍ଚ୍ଚ ହେବାର ଆଶଙ୍କା ଅଛି। ମାନସିକ ରୂପରେ ଆପଣ ଅସୁସ୍ଥ ରହିବେ। ପରିଜନମାନଙ୍କ ସହିତ ସମ୍ବନ୍ଧରେ ନକାରାତ୍ମକ ପ୍ରବେଶ ନ ହେଉ, ଏହାର ଧ୍ୟାନ ରଖିବେ। ଏ ଥିଲା ତୁଳା ରାଶି ବିଷୟରେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆର୍ଥିକ ଏବଂ ବ୍ୟବସାୟିକ ଦୃଷ୍ଟିରୁ ଆଜିର ଦିନଟି ଲାଭଦାୟକ ରହିବ।
ଲମ୍ବା ସମୟର ଆର୍ଥିକ ଆୟୋଜନ ସମ୍ପୂର୍ଣ୍ଣ କରିପାରିବେ। ବ୍ୟବସାୟରେ ମଧ୍ୟ ଯୋଜନା ଭଲ ବନିପାରିବ। ପରୋପକାର ଉଦ୍ଦେଶ୍ୟରେ କରାଯାଇଥିବା କାର୍ଯ୍ୟରେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଲାଭ ହେବାର ଆଶା ରଖିପାରନ୍ତି। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ସଂଘର୍ଷରେ ଆପଣଙ୍କର ହିଁ ବିଜୟ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବାଣୀର ମଧୁରତା ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ ତାଦ୍ୱାରା ଲାଭପ୍ରାପ୍ତି ହେବ। କଳା ତଥା ପଢ଼ିବା ଲେଖିବାରେ ଆପଣଙ୍କର ରୁଚି ବଢ଼ିବ। ବିଦ୍ୟା ଅଭ୍ୟାସ ପାଇଁ ଅନୁକୂଳ ସମୟ ଅଟେ। ବାହାରେ ଭୋଜନ କରନ୍ତୁ ନାହିଁ, ଅନ୍ୟଥା ପାଚନତନ୍ତ୍ରର ଅସୁବିଧା ହେବାର ଆଶଙ୍କା ଅଛି। ଅତ୍ୟଧିକ ଭାବନାଶୀଳତା ଆପଣଙ୍କ ମନକୁ ସମ୍ବେଦନଶୀଳ ବନାଇବ। ବିଶେଷ ରୂପରେ ଜଳାଶୟ ଏବଂ ମହିଳା ବର୍ଗଙ୍କ ଠାରୁ ସଚେତନ ରହିବାକୁ ପଡ଼ିବ। ପ୍ରତିକୂଳ ସଂଯୋଗ ବନିବାରୁ ଆପଣଙ୍କ କାର୍ଯ୍ୟରେ ଅଳ୍ପ ବିଳମ୍ବ ହୋଇପାରେ। ଶରୀରରେ ଫୁର୍ତ୍ତି ଏବଂ ମନରେ ଉତ୍ସାହର ଅଭାବ ରହିବ। ପେଟର ରୋଗ ଆପଣଙ୍କୁ ହଇରାଣ କରିପାରେ। ଅଧିକାରୀମାନଙ୍କର ନକାରାତ୍ମକ ବ୍ୟବହାର ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏ ଥିଲା ବିଛାରାଶି ବିଷୟରେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି କାର୍ଯ୍ୟର ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ତା କାରଣରୁ ଆପଣଙ୍କ ଆନନ୍ଦ ଉତ୍ସାହ ଦୁଇ ଗୁଣ ହେବ। ମନ ସତେଜ ଏବଂ ପ୍ରଫୁଲ୍ଲିତ ରହିବ। ମିତ୍ର ସମ୍ବନ୍ଧମାନଙ୍କ ସହିତ ସାକ୍ଷାତ କରି ଏବଂ ଯାତ୍ରା କରିବାର କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁ ପରାଜିତ ହେବେ। ଆଜି ଆପଣଙ୍କ ଦିନଟି ମିଶ୍ରିତ ଫଳଦାୟୀ ରହିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ମିଳିବ ନାହିଁ, ତେଣୁ ହତାଶାର ଭାବନା ଆସିପାରେ। ପାରିବାରିକ ମିଳାମିଶାର ବାତାବରଣ ରହିବ। ଦୂରରେ ରହୁଥିବା ମିତ୍ରମାନଙ୍କ ତଥା ସ୍ନେହୀଜନମାନଙ୍କ ସହିତ ସନ୍ଦେଶ ବ୍ୟବହାର ଲାଭଦାୟକ ପ୍ରମାଣିତ ହେବ। ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହିବ। କ୍ରୋଧ ଆପଣଙ୍କ କାମକୁ ବିଗାଡ଼ିପାରେ, ଏଥିରେ ନିୟନ୍ତ୍ରିତ ରଖିବେ। ବ୍ୟାପାରରେ ଲାଭ ସହିତ ସଫଳତା ମିଳିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ମିତ୍ରମାନଙ୍କ ଏବଂ ସ୍ନେହୀଜନମାନଙ୍କ ସହିତ ସାକ୍ଷାତ କରି ତାଙ୍କ ତରଫରୁ ମିଳୁଥିବା ଉପହାର ଆପଣଙ୍କୁ ପ୍ରସନ୍ନ କରିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଘରେ ସୁଖଶାନ୍ତିର ମାହୋଲ ରହିବାରୁ ମନରେ ପ୍ରସନ୍ନତା ଅନୁଭବ କରିବେ। ଚାକିରିରେ ଲାଭ ମିଳିବ। ପ୍ରମୋସନ୍ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏ ଥିଲା ଧନୁରାଶି ବିଷୟରେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ରଖିବାକୁ ପଡ଼ିପାରେ। ଅବିଚାରୀ ଏବଂ ଅବମାନନା ବ୍ୟବହାର ଆପଣଙ୍କୁ ଅସୁବିଧାରେ ପକାଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଅନ୍ୟଥା କାହା ସହିତ ବାଦ ବିବାଦ ହେବାର ଆଶଙ୍କା ଅଛି। ମନୋରଞ୍ଜନରେ ଧନ ଖର୍ଚ୍ଚ ହୋଇପାରେ। ଏହି ସମୟ ଆଧ୍ୟାତ୍ମିକ ବ୍ୟବହାର ସହାୟକ ହେବ। ଚାକିରି ଧନ୍ଦା ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତା ସହିତ ମିତ୍ର ପରିଜନମାନଙ୍କ ଏବଂ ବୁଦ୍ଧଙ୍କର ତରଫରୁ ମଧ୍ୟ ଲାଭପ୍ରାପ୍ତିର ସଙ୍କେତ ଅଛି। ସାମାଜିକ ସମାରୋହ ପର୍ଯ୍ୟଟନ ପରି ପ୍ରସଙ୍ଗରେ ଯାଇପାରନ୍ତି। ଶରୀର ଏବଂ ମନରେ ଆପଣ ଖୁବ୍ ପ୍ରଫୁଲ୍ଲିତ ରହିବେ। ଆୟର ସ୍ରୋତ ବଢ଼ିବ। ଅବିବାହିତଙ୍କ ପାଇଁ ବିବାହର ଯୋଗ ବନିବ। ଆପଣଙ୍କ ପାଇଁ ଆପଣଙ୍କ ଯଶ କୀର୍ତ୍ତି ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଖୁସି ରହିବାରୁ ପ୍ରମୋସନର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଆନନ୍ଦର ବାତାବରଣ ରହିବ। ପିତା ତଥା ସରକାରଙ୍କ ତରଫରୁ ଲାଭ ମିଳିବ। ଆର୍ଥିକ ଯୋଜନା ଭଲ ଭାବରେ ପୂରା କରିପାରିବେ। ବେପାର ହେତୁ ଯାତ୍ରାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଏଥିଲା ମକର ରାଶି ବିଷୟରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ବୌଦ୍ଧିକ କାର୍ଯ୍ୟ କିମ୍ବା ସାହିତ୍ୟ ଲେଖନ ପରି ପ୍ରବୃତ୍ତି ଗୁଡ଼ିକ ପାଇଁ ଆଜି ଦିନଟି ଅନୁକୂଳ ଦିନ ଅଟେ। ଆପଣଙ୍କ ବ୍ୟବସାୟରେ ନୂଆ ବିଚାରଧାରା ଆପଣଙ୍କ କାର୍ଯ୍ୟଗୁଡ଼ିକୁ ନୂଆ ସ୍ୱରୂପ ଦେବ। ବ୍ୟବସାୟ କ୍ଷେତ୍ରରେ ପ୍ରତିକୂଳ ବାତାବରଣ ଆପଣଙ୍କ ମନକୁ ଅସୁସ୍ଥ କରିପାରନ୍ତି। ଶାରୀରିକ ଆଳସ୍ୟ ଅନୁଭବ କରିପାରନ୍ତି। ସନ୍ତାନଙ୍କର ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଭୁଲ ବାଟରେ ଧନ ଖର୍ଚ୍ଚ ହୋଇପାରେ। ଆଜି ନିଷେଧାତ୍ମକ କାର୍ଯ୍ୟଗୁଡ଼ିକରେ ଏବଂ ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ, ବାଦ ବିବାଦରୁ ବଞ୍ଚନ୍ତୁ। କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଆର୍ଥିକ ଅଭାବ ଅନୁଭବ ହୋଇପାରେ, କିନ୍ତୁ ଶେଷରେ ସବୁ ଠିକ୍ ହୋଇଯିବ। ଈଶ୍ୱରଙ୍କର ସ୍ମରଣ ଏବଂ ଆଧ୍ୟାତ୍ମିକତା ଆପଣଙ୍କ ମାନସିକ ବୋଝକୁ ହାଲୁକା କରିବ। ଜମି ବାହନ କିଣିଲା ବେଳେ କାଗଜପତ୍ର ବନାଇବାରେ ସାବଧାନ ରହିବେ।
ଦୈନିକ କାର୍ଯ୍ୟ ଗୁଡ଼ିକରୁ ସମୟ ବାହାର କରି ଆଜି ଆପଣ ବୁଲିବାକୁ ଏବଂ ମନୋରଞ୍ଜନ ପଛରେ ସମୟ ବିତାଇବେ। ସ୍ୱଜନମାନଙ୍କ ତଥା ମିତ୍ରମାନଙ୍କ ସହିତ ପିକନିକ୍ରେ ଯାଇପାରନ୍ତି। ସିନେମା, ନାଟକ କିମ୍ବା ବାହାର ଭୋଜନ କରିବାର କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦିତ କରିବ। ବ୍ୟବସାୟରେ ଭାଗିଦାରୀ ପାଇଁ ଶୁଭ ସମୟ ଅଟେ। ଦାମ୍ପତ୍ୟ ଜୀବନରେ ଅଧିକ ନିକଟତା ସ୍ଥାପିତ ହେବ। ଏଥିଲା କୁମ୍ଭରାଶି ବିଷୟରେ। ଆସନ୍ତୁ ଜାଣିବା ମୀନରାଶି ବିଷୟରେ। ଆଜି ଆପଣ ହୃଦୟରେ ପ୍ରସନ୍ନତା ଅନୁଭବ କରିବେ। ଆପଣଙ୍କ ମନରେ ରହିଥିବା ଚିନ୍ତାର ବାଦଲ ଦୂର ହେବା ଯୋଗୁଁ ଆପଣଙ୍କର ଉତ୍ସାହ ବଢ଼ିବ। ଭାଇବନ୍ଧୁମାନଙ୍କ ସହିତ ମିଶିକରି ନୂଆ ଆୟୋଜନକୁ ହାତରେ ନେବେ। ତାଙ୍କ ସହିତ ଆନନ୍ଦପୂର୍ବକ ସମୟ ବିତାଇବେ। ଲଘୁ ଯାତ୍ରା କରିପାରନ୍ତି। ଆଜିର ଦିନଟି ବୁଦ୍ଧି ବିବେକରେ ନୂଆ ନୂଆ ଖୋଜ କରିବାର କଟିବ। ଆପଣଙ୍କର ସୀମିତ ଏବଂ ଆବଶ୍ୟକତା ଅନୁସାରେ ହିଁ ବ୍ୟୟ କରନ୍ତୁ। ଶାରୀରିକ ସୁଖଭୋଗ ଚାକରମାନଙ୍କର ସୁଖ ସମ୍ପୂର୍ଣ୍ଣ ରୂପରେ ମିଳିବ। ବାଣୀ ଉପରେ ନିୟନ୍ତ୍ରିତ ରଖିବେ। କ୍ରୋଧ କାରଣରୁ କାହା ସହିତ ମନମାଳିନ୍ୟ ହେବାର ଆଶଙ୍କା ଅଛି। ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଚକ୍ଷୁର ଧ୍ୟାନ ରଖିବେ। ପାରିବାରିକ ସଦସ୍ୟ ଏବଂ ପ୍ରେମୀଜନମାନଙ୍କ ଦ୍ୱାରା ଘରେ ବିରୋଧର ବାତାବରଣ ହୋଇପାରେ। ଆଜି ଅଷ୍ଟମ ଭାବର ଶତ୍ରୁ ରାଶିଙ୍କ ବୃହସ୍ପତି ହେବାର କାରଣରୁ ବହୁତ ସମୟରେ ଲଟକି ରହିଥିବା ବିବାଦର ସମାଧାନ ହେବ। ଖୁସି ମିଜାଜ ବ୍ୟକ୍ତିତ୍ୱ ହେବାର କାରଣରୁ ଅନ୍ୟ ବ୍ୟକ୍ତି ଆପଣଙ୍କ ସହିତ ସମ୍ବନ୍ଧ ବନାଇବା ପାଇଁ ଚେଷ୍ଟା କରିବେ। ସାମାଜିକ ସମ୍ମାନ ମିଳିବାରୁ ଆପଣଙ୍କ ମନୋବଳ ବଢ଼ିବ। ଏଥିଲା ସମସ୍ତ 12 ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର। ଜୟ ଜଗନ୍ନାଥ।